नर्सिंगपुर 120 जन स्वाब परीक्षा स्वास्थ्य विभाग तरफ सूचना दी जा नर्सिंगपुर 50 एवं रेजिला 70 यूनिट स्वाब संग्रह डॉक्टर स्वास्थ्यकर्मी एवं गांव कल्याण समिति एवं स्थानीय लोक मैंने सहयोग करते पर्यायक्रमे अन्य अंचल स्वाब संग्रह वर्तमान सुधा 228 जन प्रवासी अस्थायी स्वास्थ्य केन्द्र में रही वीडियो प्रशांत कुमार तराई सूचना देते नर्सिंगपुर देवव्रत रिपोर्ट पोड़ाचस्थित ए नागांकर पुओ ए तरुण चित्र माध्यम रे सचेतनतार वार्ता पढ़ाई स्थानीय शहीद लक्ष्मण नायक स्मारक उच्च विद्यालय दशम श्रेणी पढ़ुआ एक तरुण तुणी माध्यम रे चित्र आंकी देश में किभली कोरोना व्यापी एवं यार प्रतिकार निमंत केन्द्र एवं राज्य सरकार किभली तत्परता प्रकाश कर जनसाधारण को सचेतनता बार्ता देते कोरोना मुकाबल में नियोजित पुलिस विभाग स्वास्थ्य विभाग एवं अन्य विभाग कर्मचारी योगदान को चित्र माध्यम दर्शाई जनसाधारण को एमं कर्तव्य निष्ठा बार्ता देते चीन संक्रमित हो आसा यह कोरोना भूताणु किभली भारत में प्रसारित होारतवासी लकडाउन मध्यम यार मुकबिला कर चित्रण कर चित्रगुड़ी को स्थानीय नूतन बसस्टाण्ड उपस्थापना कर जनसाधारण को आंकी समस्त चित्रर उद्देश्य बुझाइवास जनसचेतनता सृष्टि करते तरुण प्रयास को स्थानीय अंचल भूयसी प्रशंसा कर सूर्यप्रकाश पट्टनायक रिपोर्ट ओडिशा मोबाइल मानव सेवा ही माध्यम सेवा सहायतार हाथ बढ़ाए दिव्या पट्टनायक करोनार भयंकर प्रकोप समस्त निष्पेषित सुंदरगढ़ जिला कोईडा ब्लक समाजसेवी तथा कोईडा ब्लक पूर्वतन उपाध्यक्ष दिव्या पट्टनायक समाज सेवा करने आगे आसी दिव्या पट्टनायक एवं तांकर धर्मपत्नी काशीरा ग्राम पंचायत सरपंच राणी लोहार निजस्व खर्च निरीह लोक गांव गांव बुली सहयोग हाथ बढ़ाई आलु डाली चाउल बंटन कर जहाँकि आदर्श प्रतीक भाई कोईडावासी प्रशंसार पात्र होती मास्क बंटन करने सचेतनता करोना जनित भूताणु रक्षा पायापी कार्य देखी लोक मैंने धन्यवाद दौरान सबुबले निरीह गरीब परिवार देवदत्त भी रही आसमासेवी दिव्या पट्टनायक आम काजरा पंचायत एवं नूतन भाव में 3.5 वर्ष हम नूतन भाव में गठित मो एरिया छोटी गाँ अच्छी छोटी गाँव में विभिन्न गाँव में आम मो तरफ सरपंच महोदय निजस्व पांठि किसी साबुन डिटल एवं मास्क एवं रंधा खाद्य एवं जो गरीब भाई मैंने लेबर श्रेणी जो मैंने अच्छा जार कि बीपीएल कार्ड नाई बा दिन मजुरी कर पेट पोषण करते चाउल आलु डाली पनीपरिया एवं साबुन इत्यादि विभिन्न गाँव में आम जो भाई मान राशन कार्ड नाई बा सरकार योजन वंचित अच्छा आम सहाय सुजोग कर प्रवासी ओडिया मानक विभिन्न संघगत गृह में रखा जाए बेगुनापड़ा जनता नोडाल हाईस्कल और कुंभारका पंचायत तालबा प्रकल्प उच्च विद्यालय में संघरोध केन्द्र में समस्त प्रवासी को बुधवार दिन योग प्रशिक्षण प्रदान प्रातः समस्त प्रवासी शौच सारी विद्यालय खेल पड़िया सामाजिक दूरता अवलम्बन कर बेगुनापड़ा स्वेच्छासेवी गणेश मुद्री प्रशिक्षण प्रदान करता बेले सरपंच प्रतिनिधि अक्षय कुमार प्रधान प्रधान शिक्षक के भीमराज पात्र पीईओ प्रदीप कुमार दास सहयोग करते कुंभारका दंडपाली सामंतराय उच्च विद्यालय खेल शिक्षक विप्र चरण जेना प्रशिक्षण प्रदान करता बेले राज्यपाल पुरस्कार प्राप्त विज्ञान शिक्षक प्रसन्न कुमार नायक शिक्षक सुरेश कुमार बारी प्रमुख उपस्थित रहा Happy birthday.
ଅଭିଯାନ ଦେବତାଙ୍କର ଝିଅ ରାଜଶ୍ରୀ ଦେବତାଙ୍କର ପ୍ରଥମ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। କରୋନା ଲକଡାଉନକୁ ନିରାଡମ୍ବର ଭାବରେ ଜନ୍ମଦିନ ପାଳନ ହୋଇଥିବା ବେଳେ ଆଡମ୍ବର ପାଇଥିବା ମନକୁ ଆଘାତ ଦେଇଛି, ତେବେ ଆପଣମାନଙ୍କର ଆଶୀର୍ବାଦକୁ ଦେବତା ପରିବାରବର୍ଗକୁ ଆନନ୍ଦ ଆଣିଦେବ। ଆପଣମାନଙ୍କର ଆଶୀର୍ବାଦ କାମନାରେ ଶୁଭିଲା ଦେବତା ପରିବାରବର୍ଗ। Happy birthday। କରୋନା ମହାମାରୀ ସଂକ୍ରମଣ ସମାଜକୁ ବ୍ୟତିଗ୍ରସ୍ତ କରୁଥିବା ବେଳେ କେବଳ ମାତ୍ର ଉପାୟ ଘରେ ରୁହନ୍ତୁ, ସୁସ୍ଥ ରହିବା ପାଇଁ ସାମାଜିକ ଦୂରତା ସହ ମାସ୍କ ବ୍ୟବହାର କରିବାକୁ କିଶୋର ଚନ୍ଦ୍ର ପାତ୍ର ରାୟଗଡ଼ାରୁ ସମସ୍ତଙ୍କୁ ନିବେଦନ କରିଛନ୍ତି। ସଂକ୍ରମଣ କରୋନାକୁ ପ୍ରତିହତ କରିବା ପାଇଁ କାର୍ଯ୍ୟ କରୁଥିବା ଜଟଣୀ ଅଗ୍ନିଶମ ସେବା କେନ୍ଦ୍ରର ସମସ୍ତ କର୍ମଚାରୀ କରୋନା ଯୋଦ୍ଧା ପରି କାର୍ଯ୍ୟ କରିଥିବାରୁ ଜଟଣୀ ନାଗରିକ କମିଟି ପକ୍ଷରୁ ସେମାନଙ୍କ କ୍ୟାପ୍ଟେନ ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ ଆଜି ସ୍ଥାନୀୟ ବିଧାୟକ ସୁରେଶ କୁମାର ରାଉତରାୟ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ସେମାନଙ୍କୁ ମାସ୍କ ଏବଂ ସାନିଟାଇଜର ପ୍ରଦାନ କରି ସେମାନଙ୍କର ଉଲ୍ଲେଖନୀୟ କାର୍ଯ୍ୟ ନିମନ୍ତେ ଉଚ୍ଚ ପ୍ରଶଂସା କରିଥିଲେ। ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀ ଜଣେ ଜଣେ କରୋନା ଯୋଦ୍ଧା ପରି ଅତି ନିଷ୍ଠାର ସହିତ କାର୍ଯ୍ୟ କରି ଜଟଣୀ ଅଞ୍ଚଳକୁ ମହାମାରୀ କରୋନାକୁ ରୋକିବା ପାଇଁ ଭଲ ଭାବରେ ପାଣି ଏବଂ ବ୍ଲିଚିଂ ପାଉଡରରେ ରାସ୍ତାଘାଟ ଦୋକାନ ବଜାର ଆଦି ବିଶୋଧନ କରିଛନ୍ତି। ସେହିପରି ଆଜି ଜଟଣୀରେ ଫ୍ଲାଏଓଭର ବ୍ରିଜ୍ରେ କାର୍ଯ୍ୟ କରୁଥିବା ଶ୍ରମିକ ଯେଉଁମାନେକି ଅନ୍ୟ ରାଜ୍ୟରୁ ଆସି ଦୀର୍ଘଦିନ ଧରି କାମ କରୁଛନ୍ତି ସେମାନଙ୍କୁ ବିଧାୟକ ଶ୍ରୀଯୁକ୍ତ ରାଉତରାୟ ମାସ୍କ ଏବଂ ସାନିଟାଇଜର ସହ ଅତ୍ୟାବଶ୍ୟକ ଶୁଖିଲା ଖାଦ୍ୟ ସାମଗ୍ରୀ ବାଣ୍ଟିଥିଲେ। ଏଠାରେ ସୂଚାଇ ଦେଉଛୁ କି ଲକ୍ଡାଉନ୍ ଘୋଷଣା ଦିନଠାରୁ ଜଟଣୀ ନାଗରିକ କମିଟି ପ୍ରତ୍ୟେକ ଦିନ ଗରିବ ଲୋକ ଶ୍ରମିକ ଦିନ ଦରିଦ୍ର ସଫେଇ କର୍ମଚାରୀ ଅବହେଳିତ ନିଷ୍ପେଷିତ ଲୋକଙ୍କୁ ରନ୍ଧା ଖାଦ୍ୟ ସହ ଶୁଖିଲା ଖାଦ୍ୟ ଦେଇ ଆସୁଛନ୍ତି। ଆଜି ଅନୁଷ୍ଠିତ ସମସ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କରୁଙ୍କ ସାହୁ ସୁନୁ ରଥ ସଂଗ୍ରାମ ରାଉତରାୟ ସମ୍ବିତ ମଙ୍ଗରାଜ ଲିଟୁ ଶତପଥୀ ଅନନ୍ତ ବେହେରା ଆଲୋକ ମହାନ୍ତି ମୌସର ଅଲ୍ଲୀ ଏମ୍ଡି ନାଜିଦ ରାଜେନ୍ଦ୍ର ମହାରଣା ସମର ଶ୍ରୀଚନ୍ଦ ସମସ୍ତଙ୍କ ନେତୃତ୍ୱରେ ଆଜି ଯୋଉ ଫ୍ଲାଏଓଭର କାମ ହଉଛି ସେ ଲେବର ମାନଙ୍କୁ ରେଲୱେ ପାଖରେ ଯେଉଁମାନେ କାମ କରୁ ଲେବର ଶ୍ରେଣୀ ଲୋକ ତାଙ୍କୁ ସମସ୍ତଙ୍କୁ ଆମେ ମାସ୍କ ସାବୁନ ଅନ୍ୟାନ୍ୟ ଜିନିଷ ବାଣ୍ଟିଲୁ। ସେମାନଙ୍କର କାର୍ଯ୍ୟ ଅତି ପ୍ରଶଂସନୀୟ। ସେମାନେ ପ୍ରତିଜ୍ଞା କରିଛନ୍ତି 2021 ଭିତରେ ଫ୍ଲାଏଓଭର ଉଦ୍ଘାଟନ ହବ। ରେଲୱେ ବାଲା ବଢ଼ିଆ କାମ କରୁଛନ୍ତି, ଆମର ଡାକ୍ତରଖାନା ଷ୍ଟାଫ୍ ବଢ଼ିଆ କାମ କରୁଛନ୍ତି, ପୁଲିସ ଷ୍ଟାଫ୍ କରୁଛନ୍ତି, ଫାୟାର ଷ୍ଟେସନର ଯେଉଁ କର୍ମଚାରୀମାନେ ଅଦ୍ୱିତୀୟ ତାଙ୍କ କାର୍ଯ୍ୟକ୍ରମ ସବୁଆଡ଼ ସଫା ସୁତୁରା କରି ଦିନ ରାତି ଖଟି ଆମ ଜଟଣୀ ସହରରେ ରୋଗମୁକ୍ତ କରିଛନ୍ତି କରୋନାର ଏବଂ ପ୍ରତି ପଞ୍ଚାୟତ ବୁଲିକି ସେବା କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ। ଅନୁଗୁଳ ବ୍ଲକ ଅନ୍ତର୍ଗତ ସୁସୁରା ଗ୍ରାମ ପଞ୍ଚାୟତର ଗୋପୀନାଥପୁର ସ୍ଥିତ କେଦାର ଗୌରୀ ଦୃଷ୍ଟିହୀନ ଧନ୍ଦାମୂଳକ ତାଲିମ କେନ୍ଦ୍ର ପରିସରରେ ଅଖିଳ ଭାରତୀୟ ହିନ୍ଦୁ ମହାସେବା ସଂଗଠନର ରାଜ୍ୟ ସଭାପତି ଗୀତା ଚୟନଙ୍କ ତତ୍ତ୍ୱାବଧାନରେ କରୋନା ନିମନ୍ତେ ଏକ ସଚେତନତା କାର୍ଯ୍ୟକ୍ରମ ସହ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଉକ୍ତ ସେବା କାର୍ଯ୍ୟକ୍ରମରେ ଅଖିଳ ଭାରତୀୟ ହିନ୍ଦୁ ମହାସେବା ସଂଗଠନର ରାଜ୍ୟ ଯୁବ ପ୍ରଭାରୀ ଚନ୍ଦନ କୁମାର ସାହୁ ଯୋଗଦାନ କରି ଦୃଷ୍ଟିହୀନ ଧନ୍ଦାମୂଳକ ତାଲିମ କେନ୍ଦ୍ର ପରିସରରେ ଥିବା ଅନ୍ତେବାସୀମାନଙ୍କୁ ଘରୋଇ ସ୍ତରରେ ମାରାତ୍ମକ ଭୂତାଣୁ କରୋନାଠାରୁ ଦୂରେ ରହିବା ପାଇଁ ବିଶେଷ କରି ସାବୁନରେ ହାତ ଧୋଇବା, ମାସ୍କ ଲଗାଇବା ଏବଂ ପରସ୍ପର ମଧ୍ୟରେ ଦୂରତ୍ୱ ରଖିବା ଆଦି ନିୟମ ପାଳନ କଲେ କରୋନା ସଂକ୍ରମଣରୁ ରକ୍ଷା ପାଇପାରିବା ବୋଲି ସଚେତନ ବାର୍ତ୍ତା ମାଧ୍ୟମରେ ପ୍ରକାଶ କରିଥିଲେ ଏବଂ ଏଥିସହିତ ଅନ୍ତେବାସୀମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ଯଥା ଚାଉଳ, ଡାଲି, ଲୁଣ, ପନିପରିବା ଆଦି ବଣ୍ଟନ କରିଥିଲେ। ଅନୁଗୁଳ ସାଗର ସାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।